ଆଜି ତ ଗୋଟେ ମୋ ପାଇଁ ଗୋଟେ ଦ ବିଗେଷ୍ଟ ଇଭେଣ୍ଟ ଅଫ୍ ମାଇ ଲାଇଫ୍। ଆଜି ମୁଁ କହିବି ବାହାଘର ରିସେପ୍ସନ୍ ପାର୍ଟି ଆଜି। ତ ଏଇ ଦିନରେ ଶୁଭ ମୁହୂର୍ତ୍ତରେ ମୁଁ ଆଉ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହିଁଥିଲି କି ମୋର ଯେଉଁ ଫାର୍ମା କମ୍ପାନୀ ଯେଉଁ ଲଞ୍ଚ କରିବାକୁ ଯାଉ ମାନେ ଆଜି କରୁଛି, ତ ଏଇଟା ଗୋଟେ ଆଉ ଗୋଟେ ସରପ୍ରାଇଜ୍ ଦେବା ପାଇଁ ମୁଁ ଚାହୁଁଥିଲି। ତେଣୁ ଏଇଟାକୁ ଏକା ସାଙ୍ଗରେ ଗୋଟେ ଦିନରେ ଗୋଟେ ଏଇଟା ଗୋଟେ ମୋଷ୍ଟ ମେମୋରେବଲ୍ ମୁମେଣ୍ଟ ଯେମିତି ହେଇକି ରହିବ, ସେଇଟା ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଆଜି ରଖିଥିଲି। ତ ମୁଁ ଯେଉଁ କମ୍ପାନୀ ମୁଁ କରିବାକୁ ଚାହୁଁଛି ସେଇଟା ହେଉଛି ଆମର ଡକ୍ଟର ଶେଷ କିଷାନ ଫାର୍ମା ପ୍ରାଇଭେଟ୍ ଲିମିଟେଡ଼, ଯେଉଁଟାକି ଗୋଟେ ଫାର୍ମା କମ୍ପାନୀ। ଏଇଥିରେ ଜେନେରିକ୍ ମେଡ଼ିସିନ୍ ସହିତ ଯେତେ ସର୍ଜରିକାଲ ଆଇଟମ୍ ସେଇଟା ବି ସପ୍ଲାଏ ହେବ, ତା ସାଙ୍ଗେ କିଛି କିଛି ଯେଉଁ କ୍ରିଟିକାଲ ଡିଜିଜ୍ ଅଛି ତାକୁ R&D କରିକି କେମିତି ଲୋକମାନେ କମ୍ ଖର୍ଚ୍ଚରେ ମେଡ଼ିସିନ୍ ପାଇପାରିବେ ଓଡ଼ିଶାର ଲୋକମାନେ, ସେଇଟା ଆମର ପ୍ରୟାସ ରହିଛି। ତା ସାଙ୍ଗେ ସୋସିଆଲ ୱାର୍କ, ଆମେ ମେଜରିଟି ପାର୍ଟ କେମିତି ସୋସାଇଟିକୁ ମାନେ ଡୋନେଟ୍ କରିକି ସୋସିଆଲ ୱାର୍କ ବା ସୋସାଇଟିର ଯେମିତି ମୁଁ ଆମେ 170 ଛୁଆ ଆଡ଼ପ୍ଟ କରୁଛୁ, ଆଗାମୀ ଦିନରେ କେମିତି ଲକ୍ଷ ଲକ୍ଷ ଛୁଆ ମାନେ ପାଠ ପଢ଼ିପାରିବେ, ଆମେ କେମିତି ଗାଁରେ ପଢ଼ା ଏନ୍ଭାଇରନମେଣ୍ଟ କ୍ରିଏଟ୍ କରିପାରିବୁ, ସେଇଠି ପୁରା ଏମିତି ଆମର ଏ କମ୍ପାନୀ ହିଁ ସାହାଯ୍ୟ କରିପାରିବ। ଏହାର ମେଜରିଟି ପାର୍ଟ ଲାଭାଂଶର ବା ପ୍ରଫିଟ୍ର ମେଜରିଟି ପାର୍ଟ ଆମେ ସୋସିଆଲ ୱାର୍କରେ କାମରେ ଲଗେଇବୁ। ଅର୍ଗାନିକ କେମିଷ୍ଟ୍ରିରେ ଆପଣ ଯେଉଁ ଅଭିଜ୍ଞତା, ଯେଉଁ ଜେନେରିକ୍ ମେଡ଼ିସିନ୍ କହୁଛନ୍ତି ତାକୁ ନେଇ କେମିତି କମ୍ପିଟିସନ୍ କରିବେ ଆଜିର ଯେଉଁ ମାର୍କେଟକୁ ନେଇକି? ତ ଆମେ ଗୋଟେ ସ୍ପେଶିଆଲ ଷ୍ଟ୍ରାଟେଜି ଅଛି ଆଜିର ମାର୍କେଟିଂ, ଆଜିର ବଡ଼ ବଡ଼ କମ୍ପାନୀ ଅଛି, ତ ସେଇ କମ୍ପାନୀକୁ କେମିତି ଆମେ କୋପ୍ ଅପ୍ କରିକି ତାଙ୍କ ସାଙ୍ଗେ କମ୍ପିଟିସନ୍ କରିକି ଆଗକୁ ବଢ଼ିବୁ, ସେଥିପାଇଁ ଆମ ପାଖରେ ଗୋଟେ ବଢ଼ିଆ ବଢ଼ିଆ ସବୁ ପ୍ଲାନିଂ ଆମେ କରୁଛୁ, ଯେଉଁଟା ୟୁନିକ୍ ପ୍ଲାନିଂ, ଯେଉଁଟାକି ଅଲଗା କମ୍ପାନୀ ଫଲୋ କରୁନାହାନ୍ତି। ତ ଆମେ ଭାବୁଛୁ ନିହାତି ଭାବରେ ଆମେ ଆଗକୁ ଯାଇପାରିବୁ। ଆପଣଙ୍କ ଧର୍ମପତ୍ନୀ ଆପଣ ସହିତ ଅଛନ୍ତି କମ୍ପାନୀର ଯେଉଁ ନେଇକି? ଯେଉଁ ନିହାତି ଭାବରେ ସେ ମ୍ୟାରେଜ୍ ପୂର୍ବରୁ ମୁଁ ତାଙ୍କ ସହିତ ଏସବୁ ବିଷୟରେ ଡିସ୍କସନ୍ କରିଛି, ଆଉ ସେ କଥା ଦେଇଛନ୍ତି ସେ ଯେମିତି ହେଲେ ହଁ କହିକି ବାଟ ମାନେ ମୋ ସହିତ ବାଟ ଚାଲିବେ, ଆଉ ସେ ମଧ୍ୟ ଗ୍ରାଜୁଏସନ୍ ସାରିକି BBA କରୁଛନ୍ତି, ତ ସେ ବିଜନେସ୍ରେ ବହୁତ କିଛି ସାହାଯ୍ୟ କରିପାରିବେ ମୋତେ। ଓଡ଼ିଶାରେ ରହିକି ଓଡ଼ିଶା ପାଇଁ ଯେଉଁ କାମ ଆପଣ କାହିଁକି କଲେ, ଆପଣ ବାହାରୁ ତ ଯାଇପାରୁନ୍ତି? ମୋତେ ତ ଏବେ 1 crore ଟଙ୍କାର ଅଫର୍ ଅଛି, ସେଠି ସିଟିଜେନ୍ସିପ୍ ଅଛି ଜର୍ମାନୀରେ, କିନ୍ତୁ ମୁଁ ସେଇ ଲକ୍ଜରୀ ଲାଇଫ୍କୁ ମୁଁ ଜିଇଁବାକୁ ଚାହୁଁନାହିଁ। କାହିଁକିନା ସମସ୍ତଙ୍କ ଭଳିଆ ଯଦି ମୁଁ ଚିନ୍ତା କରିବି, ଯଦି ଫରେନ୍ରେ ଲକ୍ଜରୀ ଲାଇଫ୍ ମିଳିଲା ପରେ ମୁଁ ଯଦି ଓଡ଼ିଶା କଥା ଭୁଲିଯିବି, ତାହେଲେ ଓଡ଼ିଶାଟା ଆମର କେବେ ବି ଡେଭଲପ୍ ହୋଇପାରିବ ନାହିଁ। ତ ମୁଁ ଚାହୁଁଛି କି ନିହାତି ଭାବରେ ମୁଁ ଓଡ଼ିଶା ପାଇଁ କିଛି କରିବା ଦରକାର। ଭଗବାନ ଯଦି ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ଗୋଟେ ଚାନ୍ସ ଦେଇଛନ୍ତି ଓଡ଼ିଶାକୁ ସେବା କରିବାର, ତାହେଲେ ମୁଁ ସେ ସୁଯୋଗକୁ ହାତ ଛଡ଼ା କେବେ କରିବାକୁ ଚାହୁଁନାହିଁ।